ହଁ, ଏଇଟା ସତ କି ବହୁତ ଦିନରୁ ମୁଁ ତାକୁ ଦେଖା କରିବାକୁ ଚାହିଁ ବସିଥିଲି। ହେଲେ ସେ ଏମିତି ଘରକୁ ଆସୁ ଆସୁ ଆମର ଦେଖା ହୋଇଯିବ କେବେ ଭାବିନଥିଲି। ଗତକାଲି ସେ ହଠାତ୍ କଲ୍ କରି ମୋତେ କହିଲା, ଆଜି ସନ୍ଧ୍ୟା 7টাରେ ଦୋଳଯାତ୍ରାରେ ଭେଟିବ ବୋଲି। ଏହି ପଦେ କଥା ଶୁଣିବା ପାଇଁ କାହିଁ କେତେ ବର୍ଷରୁ ମୁଁ ଅପେକ୍ଷା କରିଥିଲି ସେଇଟା କେବଳ ମୁଁ ଜାଣେ। ଏତେ ଦିନର ଅପେକ୍ଷା ପରେ ପ୍ରଥମ ଥର ଯେହେତୁ ଦେଖା କରୁଛି, ଖାଲି ହାତରେ ବା କେମିତି ଯିବି? ଭାବିଛି କିଛି ଉପହାର ନେଇକି ଯିବି। ହେଲେ ଉପହାରରେ କ'ଣ ଦେବି ସେଇଟା ଜାଣିପାରୁନି। ଏମିତି ଭାବୁ ଭାବୁ ଖାଲି ହାତରେ ବାହାରିଗଲି। ଦୋଳଯାତ୍ରାରେ ପହଞ୍ଚି ବଜାରରୁ ହଳେ ସୁନେଲି ରଙ୍ଗର ଝୁମୁକା କିଣିଲି। ଝୁମୁକା ହଳକ ହାତରେ ଧରି ଦୋଳ ମଣ୍ଡପ ପାଖରେ ଛିଡ଼ା ହୋଇ ଅପେକ୍ଷା କରିଥିଲି। କିଛି କ୍ଷଣ ପରେ ସାମ୍ନାରୁ ଦେଖିଲି ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଗୋଟିଏ ଛୋଟିଆ ବିନ୍ଦି ଲଗାଇ ମୋ ଆଡ଼କୁ ଆସୁଥାଏ ସୁଗନ୍ଧା। ସେ ଯେତେବେଳେ ଆସି ମୋ ଆଗରେ ଛିଡ଼ା ହୋଇଗଲା, ମୋ ଚତୁଃପାର୍ଶ୍ୱରେ ଖେଳିଗଲା ଏକ ଅଜଣା ମହକ। ଏତେ କୋଳାହଳ ଶବ୍ଦ ପରେ ବି ମୋତେ ମୋ ହୃଦୟର ସ୍ପନ୍ଦନ ଭାରି ଜୋରରେ ଶୁଭୁଥିଲା। ମୁଁ ଜାଣିପାରୁନଥିଲି ମୋ ସହ କ'ଣ ହେଉଥିଲା। କେତେ କ'ଣ ଭାବି ଆସିଥିଲି ତା ସହ କଥା ହେବି ବୋଲି। ହେଲେ ଏ ହୃଦୟର ସ୍ପନ୍ଦନଟା କିଛି କହିବାକୁ ଦେଲାନି। ତଥାପି ବହୁତ କଷ୍ଟ କରି ସାହସ ଜୁଟାଇ ଝୁମୁକା ହଳକ ତା ହାତରେ ଦେଇଦେଲି। ଆଉ ସେ ଗ୍ରହଣ ବି କରିନେଲା। ଆଉ ମୁରୁକି ମୁରୁକି ହସି ମୋ ହାତରେ ଡାଏରୀଟିଏ ରଖି ବୁଲି କରି ଚାଲିଗଲା। ଜାଣେନି ସେ ଡାଏରୀରେ ଏମିତି କ'ଣ ଲେଖା ଥିଲା। ଖାଲି ଦେଲାବେଳେ ଏତିକି କହିଲା, ନୀରବତାରେ ପଢ଼ିବ।